କୁଲ୍ଡିହା ଅଭୟାରଣ୍ୟରେ ଏକ ବିରଳ ପ୍ରଜାତିର ବାଦାମୀ କାଠପେଚାକୁ ଠାବ କରାଯାଇଛି। ତେବେ ନୀଳଗିରି କୁଲ୍ଡିହା ଟୁରିଷ୍ଟ ଗାଇଡ୍ ତଥା ପକ୍ଷୀ ବିଶେଷଜ୍ଞ ମନୋରଞ୍ଜନ ଦାସ ଗୁରୁବାର ଦିନ ଅଭୟାରଣ୍ୟ ଅଧୀନ ରିଷିଆ ଡ୍ୟାମ୍ ନିକଟ ଅଶୋକନାଳଠାରେ ଏହି ପେଚାଟି ଗୋଟିଏ ଜାଲରେ ଫସି ଯାଇଥିବାର ଦେଖିବାକୁ ପାଇଥିଲେ। ତେଣୁ ତାକୁ ଉଦ୍ଧାର କରି ଚିକିତ୍ସା କରାଇବା ପରେ ପୁଣି କୁଲ୍ଡିହା ଅଭୟାରଣ୍ୟରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ତେବେ ଏଭଳି ବିରଳ ପେଚା ନୀଳଗିରିରେ ଦ୍ୱିତୀୟ ଥର ପାଇଁ ଦେଖାଯାଇଛି। ସେପଟେ ଏହି ପେଚା ବିଶେଷ ଭାବରେ ବାଂଲାଦେଶ, ଶ୍ରୀଲଙ୍କା, ଇଣ୍ଡୋନେସିଆ, ତାଇୱାନ ଓ ଦକ୍ଷିଣ ଚୀନରେ ବସବାସ କରିଥାନ୍ତି।